ସିଗରେଟ୍ ନାହିଁ, ସିଗରେଟ୍ ଶୋଇଲେଣି, ପରିବାପତ୍ର ବି ନାହିଁ, ମଦ ତିନିଟା ଥିଲା ଯେ କାଲି ରାତି କାନ୍ଦ ଯୋଗୁଁ ଗଲା। କାନ୍ଦ କାନ୍ଦ ବୁଝିଲି ମୁଁ, ସେଠି ଯାମ ଖାଲି ହସି ଦେଉଛ କ'ଣ? ସଞ୍ଜୟ, ମୁଁ ତ ଫ୍ରଷ୍ଟ୍ରେସନ୍ ଜାଣିପାରୁଛି, ହେଲେ ଗୋଟେ ଅନୁରୋଧ କରୁଛି, ସେ ଫ୍ରଷ୍ଟ୍ରେସନ୍ ମୋ ପିଲା ଆଗରେ କାଢ଼ିବନି ପ୍ଲିଜ୍। ଦେଖିବି ପ୍ଲିଜ୍, ଦେଖିବା କହିଲି ଦେଖିବି ପ୍ଲିଜ୍ କାଇଁ ଘୋକିର।